ମୁଁ ବର୍ଷା ବହଳ କହୁଛି। ସୁଙ୍ଗୁର ବହଳ ମୋତେ ଏବେ ବି ପ୍ରତିଶ୍ରୁତି ଦେଉଛନ୍ତି ଯେ ମୁଁ ତୁ ହିଁ ମୋର ଲାଇଫ୍ ଟାଇମ୍, ତୋତେ ହିଁ ନେଇକିରି ମୁଁ ବଞ୍ଚିବି, ତୋତେ ହିଁ ନେଇକିରି ମୁଁ ସଂସାର କରିବି। ଆଉ ଦୁନିଆରେ ଦେଖିବାକୁ ଗଲେ ବର୍ଷା ଆଉ ଟୁଙ୍ଗୁର ବହଳ ଜିଙ୍ଗା ଲାଲା ଆଉ କେହି ନୁହନ୍ତି, ତୁ ମୁଁ ଛଡ଼ା ଆଉ କେହି ନାହାନ୍ତି ବୋଲି ସେ କହୁଛନ୍ତି। ହଁ, ପରିବାର ଲୋକ ତ ମୋ ସହିତ କଥା ହେଉଛନ୍ତି ନା, ପରିବାର ଲୋକ ସହିତ ତ ମୋର ସମ୍ପର୍କ ଅଛି ନା। ପରିବାର ଲୋକ ଯଦି ମନା କରୁଛନ୍ତି, ପରିବାର ଲୋକକୁ ନେଇକି କ'ଣ ମୋତେ ଲଭ୍ କରୁଥିଲେ କି, ପରିବାରକୁ କହିକି ମୋତେ ଲଭ୍ କରୁଥିଲେ କି, ପରିବାରକୁ ନେଇକି ପରିବାରକୁ କହିକି ମୋ ପାଖକୁ ଆସୁଥିଲେ କି, ପରିବାରକୁ କହିନଥିଲେ ନା। ତ ସେଇଟା ତାଙ୍କର ପ୍ରୋବ୍ଲେମ୍, ତାଙ୍କ ପରିବାର କ'ଣ କରିବେ କ'ଣ ନ କରିବେ ସେଇଟା ତାଙ୍କର ପ୍ରୋବ୍ଲେମ୍, ସେଇଟା ସିଏ ସଲ୍ଭ କରିବେ। କିନ୍ତୁ ସିଏ ଏବେ ବି ମୋ ସହିତ ରିଲେସନ୍ ରଖିଛନ୍ତି, ଏବେ ବି ମୋ ସହିତ ଫୋନ୍ରେ କଥା ହେଉଛନ୍ତି, ଏବେ ବି ମୋ ସହିତ ଦେଖା କରୁଛନ୍ତି। ଆଉ ଏତିକି ମୁଁ ସେ ଯେଉଁ ଫିଲ୍ମ ଯେଉଁ ଗୀତ ସବୁ ସୁଟିଂ କରୁଛନ୍ତି ନା, ଏବେ ବି ମୁଁ ପ୍ରଡ୍ୟୁସର୍ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆପଣ ଦେଖନ୍ତୁ ଯେ ଟୁଙ୍ଗୁରୁ ଭୋଳ କେତେ ସତ୍ୟତା କେତେ ମିଛତା, ସେଇଟା ଆପଣ ଦେଖନ୍ତୁ। ଆଉ ମୋର ବି ଭିଡ଼ିଓ କିଛି ପ୍ରଡ୍ୟୁସର୍ ଭାଇମାନେ କିଛି ମୋର ବି ଭିଡ଼ିଓ ଯେଉଁ ସୁଟିଂ କରୁଛନ୍ତି, ଯେଉଁମାନେ ଭାଇ ଭଉଣୀମାନେ ସୁଟିଂ କରୁଛନ୍ତି, ହଁ ମୋତେ ବି କହୁ ସିଏ ମିଡ଼ିଆରେ କେମିତି ଅଫର୍ ପାଇଲେ, ମୋତେ ନେଇକିରି ହିଁ ଅଫର୍ ପାଇଲେ, ଯେହେତୁ ମୋତେ ମିଛ ସତ କରିକି କହିଲେ ଯେ ମୁଁ ତାକୁ ଭଲ ପାଉନି, ତାକୁ ଅମକ ସମକ ଯେଉଁ ମିଛ ସତ ସବୁ କହିଲେ ନା, ତ ସେଇଠାକୁ ନେଇକି ତାଙ୍କୁ ଅଫର୍ ଆସିଥିଲା। ତ ବର୍ଷାକୁ ନେଇକିରି ହିଁ ଟୁଙ୍ଗୁରୁ ଭୋଳ ମିଡ଼ିଆରେ ମାନେ ଜଏନ୍ କରିଛନ୍ତି, ବର୍ଷାକୁ ନେଇକିରି ହିଁ ସିଏ ଆଜି ଷ୍ଟାର୍ ବନେଇଛନ୍ତି। ତ ସିଏ ମୋତେ କାଲି ଯେତେବେଳେ ସିଏ ତାଙ୍କର ଗୀତ ରିଲିଜ୍ କଲେ, ସିଏ ପୁରା ସାରା ଦିନ ମୋ ସହିତ କଲ୍ରେ କଣ୍ଟାକ୍ଟରେ ଥିଲେ, ଆଉ କହିଲେ ଗୋଟେ ଗୋଟେ ଗୀତ କରିଥାନ୍ତି, ତ ଦେଖେ ବର୍ଷା ମୋର ଗୀତ ସେଇଟା କିଏ ମିଛରେ ଭାଇରାଲ୍ କରିଥିବ ସେଇଟା ମୁଁ କହିପାରିବିନି, ସେଇଟା ମୋର ନୁହଁ। ଭଏସ୍ ଏମିତି ମାନେ ଫୋନ୍ରେ ପ୍ରାୟ ଲୋକ ଫୋନ୍ କରୁଛନ୍ତି ପଚାରୁଛନ୍ତି, ତ ସେଇଟା ମୋ ଭଏସ୍ଟାକୁ ନେଇକି କିଏ କେଉଁଠି କ'ଣ କରୁଥିବ ସେଇଟା କହିପାରିବିନି। ଆଉ ସିଏ ଯେଉଁ କହୁଛନ୍ତି ନା ଟୁଙ୍ଗୁରୁ ଭୋଳ, ତାଙ୍କୁ ହେଲା 24, ମୋତେ ହେଲା 28 କି 29, ବାସ୍ ଏତିକି। ତାଙ୍କ ବାବା ବି ରାଜି ହୋଇଛନ୍ତି ମୋ ପୁଅଠୁ 4 ବର୍ଷରେ ସାନ, ମୁଁ ତୋତେ ବୋଉ କରି ଘିନି ଆଣିବି ଘରକୁ। ଆଉ ସିଏ ବି ଟୁଙ୍ଗୁରୁ ଭୋଳ ବି କହୁଛନ୍ତି କିଛି ଦିନ ରହିଯା, ମୁଁ ଯେଉଁ ଗୀତ ସୁଟିଂ କରୁଛି ପଟରେ ସାର୍କୁ ବୁଝିକିରି ଆମେ ଦୁହେଁ ଦୁଇ ଜଣ ମିଶିକିରି ଆମେ ଗୀତ କରିବା, ଦୁହେଁ ଦୁଇ ଜଣ ମିଶିକିରି ଆମେ ସୁଟିଂକି ଯିବା। ହଁ, ନାଚିଲେ ଅସୁବିଧା କ'ଣ, ଅଲଗା ହିରୋଇନ୍ ସାଙ୍ଗରେ ନାଚୁଛନ୍ତି, ମୋତେ ଯେତେବେଳେ ଯେବେ ନେଇକି ଯିବେ ମୋ ସହିତ ନାଚିବେ, ସେଥିରେ ଅସୁବିଧା କ'ଣ। ନା ନା ନା, ସେଇଟା ଆପଣ ପ୍ରଶ୍ନ ଉଠାନ୍ତିନି, ମୋର କେହି ନାହାନ୍ତି, ମୋର କେହି ନାହାନ୍ତି, ମୋର ଏକା କ'ଣ, ମୋର ଟୁଙ୍ଗୁରୁ ଭୋଳ ଅଛନ୍ତି, ମୁଁ ଅଛି ଏକା କ'ଣ। ସେଇଟା ସମ୍ପୂର୍ଣ୍ଣ ତାଙ୍କୁ ହେଲା 24, ମୋତେ ହେଲା 28-29, ବାସ୍ ଆଗକୁ ସ୍ୱପ୍ନ ଦେଖିଛି, ତାଙ୍କୁ ନେଇକିରି ମୁଁ ସ୍ୱପ୍ନ ଦେଖିଛି। ସିଏ ଯେହେତୁ ମୋତେ ଫୋନ୍ରେ ପୁରା ସାରା ରାତି ଫୋନ୍ରେ ଅନଲାଇନ୍ ରହୁଛନ୍ତି, ଦିନରେ ବି ରହୁଛନ୍ତି, ଫୋନ୍ କରୁଛନ୍ତି, ଆଉ ବର୍ଷାକୁ ନେଇକିରି ଆଜି ମୁଁ ଗୋଟେ ଷ୍ଟାର୍ ବନେଇଛି, ଏନ୍ଜୟ କରୁଛନ୍ତି, ଖୁସି କରୁଛନ୍ତି। କାଲି ଯେତେବେଳେ ଗୀତ ତାଙ୍କର ରିଲିଜ୍ ହେଲା, ଯେତେବେଳେ 2ଟା ଗୀତ ତାଙ୍କର ରିଲିଜ୍ ହେଲା, ମୋତେ ଫାର୍ଷ୍ଟରେ ମିଠା ଦେଲେ, ତା'ପରେ ମୋତେ ଦେଖା କରି ବସିଥିଲେ ରାତିରେ, ତ ଅସୁବିଧା କେଉଁଠି ରହିଲା, ସେ ତ ସବୁ ତାଙ୍କ ବାବା ମାଆ ଏମିତି କରୁଛନ୍ତି ଇଆଡ଼ୁ ସିଆଡ଼ୁ, ଆଉ ଯେଉଁ କ୍ୟାମେରାମାନେ ଏମିତି ସୋ କରୁଛନ୍ତି, ତାଙ୍କର ମୋ ଭିତରେ କିଛି ପ୍ରୋବ୍ଲେମ୍ ନାହିଁ। କାଲି ମିଠା ଦେଇଥିଲେ, ରସଗୋଲା ଆଣିଥିଲେ, ତ ଆଗ ମୋ ବର୍ଷା ମିଠା ଖାଇବ, ତା'ପରେ କିଏ ମିଠା ଖାଇବ। ସେଇଟା ସମୟ କହିବ, ସେଇଟା ସମୟ କହିବ, ସେଇଟା ମୁଁ କହିପାରିବିନି କି ଆପଣ କହିପାରିବେନି, ସେଇଟା ସମୟ କହିବ, ସେଇଟା ସମୟ କହିବ, ସେଇଟା କେବେ ଅସମ୍ଭବ। ବର୍ଷାକୁ ଟୁଙ୍ଗୁରୁ ଭୋଳ ଭୁଲିବାଟା ଅସମ୍ଭବ, ସିଏ ମୋତେ ମୋ ସହିତ କଥା ହେଲେ ହିଁ ସିଏ ତାଙ୍କର ଖୁସିରେ ଗୋଟେ ଗୀତ ରିଲିଜ୍ କରିପାରିବେ, ନହେଲେ ନାହିଁ ତ ତାଙ୍କ ଗୀତର ତାଙ୍କର ମାନେ ଏନର୍ଜି ତାଙ୍କର ଖୁସି ଆସିପାରିବ, ତାଙ୍କ ମୁହଁ ଫେସ୍ ହସ ହସ ଆସିପାରିବନି। ସେ ମୋତେ ମୋ ସହିତ ଫୋନ୍ରେ କଥା ହେଇକି କଣ୍ଟାକ୍ଟ, କିନ୍ତୁ ତାଙ୍କର ଯେଉଁ ପ୍ରଡ୍ୟୁସର୍ ସାର୍ମାନେ ଯେଉଁ ପାଖରେ ରହୁଛନ୍ତି, ଯେଉଁ ସୁଟିଂ କରୁଛନ୍ତି, ସେମାନେ ଜାଣିପାରୁନାହାନ୍ତି, ସେ ମୋ ସହିତ କଣ୍ଟାକ୍ଟରେ ଥାଉଛନ୍ତି, ଫୋନ୍ରୁ ଲାଇନ୍ରେ ଥାଉଛନ୍ତି। ମୁଁ ବି ଚାହିଁଲେ ହେଇପାରିବି, ହେଇପାରିବିନି କାହିଁକି, ମୁଁ ବି ଚାହିଁଲେ ହେଇପାରିବି, ହେଇପାରିବିନି କାହିଁକି। ମୁଁ ପଟର ସାର୍ଙ୍କୁ ଏଇଠି କ୍ୟାମେରା ମାଧ୍ୟମରେ ମୁଁ ରିକ୍ୱେଷ୍ଟ କରୁଛି, ମୁଁ ବି ହିରୋଇନ୍ ହେବି, ହେବିନି କାହିଁକି, ସମସ୍ତ ପାଖରେ ଟ୍ୟାଲେଣ୍ଟ ଥାଏ। ହଁ, ସିଏ ମୋ ପାଖରେ ଯାହା ଟ୍ୟାଲେଣ୍ଟ ଅଛି ସେଇଟା ମୁଁ କ୍ୟାମେରା ସାମ୍ନାରେ ଯେତେବେଳେ ସୁଟିଂ ଫାଟିଂ କରିବାକୁ ଯିବି ସେତେ ସେଇଠି ଟ୍ୟାଲେଣ୍ଟ ଦେଖିବି, ଏଇଥିରେ କ'ଣ ଟ୍ୟାଲେଣ୍ଟ ଦେଖିବି। ବା ହେବେ
बाहर कहीं सब मानने चारिड़े पचार हो जाए तो चरित्र को लेकिन चरित्र को घोड़ापी सब मिछ सत सब कम आगे गपुच्च से आलतू फालतू सब गपुचा चरित्र को घोड़ापी चरित्र को जो आँस आसाला से घोड़ापी गपुच्च तो मत सी प्रतिश्रुति तो किसी दिन रिलाक्स रही सेमती किसी ग्यारंटी ना आठ दिन दस दिन बार दिन से ना मत ही नहीं कि लाइफ टाइम सी मत से आपत डिस्कसन कर ना डिस्कसन कर सामने कहीपर सी कौन मुझे कौन सी जानते कहीं जो कोर्ट फॉरवर्ड हो जाते कोर्ट फॉरवर्ड हो जाते जिते मत रिक्वेस्ट कले वर्षा तू कोर्ट फॉरवर्ड मत कै ना कोर्ट फॉरवर्ड करदे तू कौन पाइबू आउ एमती तू राजी हो जा राजी है बाबा मामा कि मुझे राजी करेबी आउ नेबार दायित्व तेत मु आउ तू मत भल पाऊ ना मो बापा माँ को कौन भल पाऊ कि आउ तू मो बापा माँ तो मोबाइल मत दौना मुमी तो सहित कथी मत गोटे मोबाइल सांगे सांगे किणिकी दे मु तो सहित कथी मु तो सहित कथ ना वर्षा मुझे रही पारि तु हलु मोर सारा लाइफ सी कल भी गीति का गोटे सी कटक्रे थे कालीर गोटे छटे गोटे गीत रिलीज होता गोटे दिन में गोटे बारटा गोटे सका गोटे गोटे रिलीज होता से मो सहित लाइन फोन रू लाइन था मो सहित कथे आसवे पर्यटन मैंने आसवे अरे क्या सहित कथ से कहे मो बो सहित कि मो सहित कथा तो हटात सी बाहर को खोली पारे ना कथा जेहेतु आम गरम गरम चारिड़े भाइराल चलती तो सी हटात कहीपर ना तापर पहर दिन राति आलुगदी पाखे चार्टा माया भाई भी थिले सी भी देखी राति बारटारे सी मो सहित थिले सेठी मते बाड़े तापरे से मते बाड़े कहीं से बहुत पी दे थिले से पी देलापर सी मुझे आपण पाखे ढाई सी सही पारे मो ना सी सही पारे मो वर्षा केवल मोर सी मु सहित कथा सी सही पारे कौटी ढाला सी सही पारे केवल वर्षा मोर तो सी मत कहार कारण बारंबार तू घर भितर रह तू का सहित कथा ना क्या सहित फोन रे कथा है ना तू केवल मोर वर्षा केवल मोर टुंगुरु केवल वर्षार से निजे ही मान निजे ही कौन मुझे कह अधिका सी बाहर कौन कौन न कौन से जानी हीरो क्या नहीं वर्षा को लेकिन टुंगुर हिरो होती मत नहीं हिरो होती मुझे जो कमर सामना गली कमर सामना एत सब कली तो मत नहीं हिरो होती क्या हिरो होती वर्षा को लेकिन सी टुंगुर हिरो होती तो ये जो सब वीडियो गुड़ाक भयस रेकर्ड जो कथे जो मत जो पार्टी करा कौन जो मैंने सहित गीत करूटिंग कर भाई मैंने कौन देखुना जे देख टुंगुर तुम्हें तो निजे ही वर्षा सहित कथा हो निजे गाली कर तुम्हें कमी भल बोली कौ वर्षा खराब बोली कौ ए कौन से प्रोड्यूसर सार कौन शुणु ना मो मोर जो भाइराल वीडियो गुड़ा से भाई मैंने कौन देखु ना कहीं मुझे कहीपर मत सुजोग दे सी जो गीत सब कले तो मुझे राजी थी सी कहीं राजी राजी अलबत्त राजी सी तो मतलब निजे ना जे डायरेक्टर मानने गोटे गोटे खराब जो जो हिरोइन की निंती आग यूज करतीपर सी गीत कि फिल्म तुमको सुजोग दिखती तो मुझे डायरेक्ट साथ कथी मुझे तू गीत करू मु गीत करी आउ तू को फिल्म सहित गीत करूँ को डायरेक्टर सहित कथु से मैंने निजे आग हिरो हिरोइन की यूज करतीपर गीत फिल्म करने दिखते ना ना से आमर कोर्ट फॉरवर्ड है ना थिला मुँ केस को थिली हाँ मुँ हाँ मुँ हाँ मुँ आनी हाँ मुँ बन चली सबू तांको पति मोर केते भल पाइबा तांको पचारिबे से कहबे तांको पति केते भल पाइबा सेटा तांको आउ थरे पचारिबो जाई से कहबे सेटा पचारी के आसी कि आउ थरे पचारि से आकाश रे जते जन्म तारा अछंती तो आलोक टुंगुर भोल से मत भल पाती वर्षा भी ताकू से भल पाए।